ନମ୍ବର 1, ଆଜି ଯାହାକୁ ଟଙ୍କା ମିଳିବନି, ସେମାନେ କ'ଣ କରିବେ, ଜାଣନ୍ତୁ ବଡ଼ ଅପଡେଟ୍। ଆଜି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ତୃତୀୟ ପର୍ଯ୍ୟାୟ ଟଙ୍କା ଆସିବ। ଏ ନେଇ ମହିଳାଙ୍କ ଭିତରେ ଉତ୍ସାହିତ ଦେଖାଯାଇଛି। କିନ୍ତୁ ସମସ୍ୟାର କଥା ହେଉଛି, ଯଦି ଆଜି ବି ହିତାଧିକାରୀଙ୍କ ଖାତାକୁ ସୁଭଦ୍ରା ଟଙ୍କା ନ ଆସେ, ତେବେ ସେମାନେ କ'ଣ କରିବେ? ସୁଭଦ୍ରା ଯୋଜନାକୁ ନେଇ ଏବେ ବି ଲାଗି ରହିଛି ଦ୍ୱନ୍ଦ୍ୱ। କିଛି ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଆସୁଥିବା ବେଳେ କିଛି ମହିଳାଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ଟଙ୍କା ଆସିନାହିଁ। ଉପମୁଖ୍ୟମନ୍ତ୍ରୀ ବାରମ୍ବାର ଆଶ୍ୱାସନା ଦେଉଥିବା ବେଳେ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ନ ଆସିବାରୁ ସେମାନେ ହତୋତ୍ସାହିତ ହୋଇପଡ଼ୁଛନ୍ତି। ସବୁଠୁ ବଡ଼ କଥା ହେଉଛି, ପ୍ରଥମେ ଆବେଦନ କରିଥିବା ମହିଳାଙ୍କୁ ସୁଭଦ୍ରା ଟଙ୍କା ଆସିନଥିବା ବେଳେ ପରେ ରେଜିଷ୍ଟ୍ରେସନ କରିଥିବା ମହିଳାଙ୍କୁ ମିଳିଛି ଏହି ଟଙ୍କା। ନମ୍ବର 2, ସ୍ୱାମୀ ଜେଲରେ, ଏପଟେ ଗଡ଼ ଜିତିଲେ ସ୍ତ୍ରୀ। ପ୍ରସଙ୍ଗକୁ ଢାଲ କରି ଜିତିଲେ ନିର୍ବାଚନ ଯୁଦ୍ଧ। କାନପୁରର ସିସାମଉ ସିଟ୍, ଯାହା ଉପରେ ଥିଲା ସମସ୍ତଙ୍କ ନଜର, ଆଜି ସେ ଆସନକୁ ନିର୍ବାଚନ ଗଡ଼ ଜିତିଛନ୍ତି ଏଭଳି ଜଣେ ମହିଳା, ଯାହାଙ୍କ କାହାଣୀ ସମସ୍ତଙ୍କୁ ଭାବବିହ୍ୱଳ କରିଛି। ସମାଜବାଦୀ ପାର୍ଟି ପ୍ରାର୍ଥୀ ନସୀମ ସଲନୀଙ୍କ ବହୁମତ ହାସଲ କରି ନିର୍ବାଚନ ଜିତିଛନ୍ତି। ଏହି ଆସନ ସମାଜବାଦୀ ପାର୍ଟିର ଗଡ଼। ଏଠାରୁ ନସୀମ ସଲନୀଙ୍କ ସ୍ୱାମୀ ଇରଫାନ ସଲନୀଙ୍କ ଥିଲେ ବିଧାୟକ। ହେଲେ ଇରଫାନଙ୍କୁ ଦଣ୍ଡାଦେଶ ହେବା ପରେ ତାଙ୍କର ବିଧାନସଭା ସଦସ୍ୟ ପଦ ରଦ୍ଦ ହୋଇଗଲା। ଏହାପରେ ସିସାମଉ ସିଟ୍ ପାଇଁ ଉପନିର୍ବାଚନ ହେଲେ। ଏଥିପାଇଁ ଅଖିଳେଶ ଯାଦବ ଇରଫାନଙ୍କ ପତ୍ନୀ ନସୀମ ସଲନୀଙ୍କୁ ଟିକେଟ୍ ଦେଲେ। ହେଲେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଭାବେ ଛିଡ଼ା ହେଲେ ବିଜେପିର ସୁରେଶ ଅବସ୍ତି। ଦୁହିଁଙ୍କ ମଧ୍ୟରେ ହେଲା କଡ଼ା ଟକ୍କର। ନମ୍ବର 3, 74,000 ଖଣ୍ଡ ଭୋଟରେ ହାରିଲେ ନବାବ ମଲ୍ଲିକ। ନ୍ୟାସନାଲ କଂଗ୍ରେସ ପାର୍ଟିର ପ୍ରମୁଖ ଚେହେରା ନବାବ ମଲ୍ଲିକ ପରାସ୍ତ। 65 ବର୍ଷୀୟ ନବାବ ସମାଜବାଦୀ ପାର୍ଟିର ଅବୁ ଶମୀମ ଆଜମିଙ୍କଠାରୁ ପରାସ୍ତ ହୋଇଛନ୍ତି। 74,005 ଖଣ୍ଡ ଭୋଟରେ ହାରିଛନ୍ତି ନବାବ ମଲ୍ଲିକ। ନବାବ ଅଜିତ ପାୱାରଙ୍କ ଏନସିପିର ଜଣେ ପ୍ରମୁଖ ଚେହେରା। ସେ 2019 ନିର୍ବାଚନରେ ଅଣସଂରକ୍ଷିତ ନଗର ନିର୍ବାଚନ ମଣ୍ଡଳୀରୁ ବିଜୟୀ ହୋଇଥିଲେ। ମାତ୍ର ଚଳିତ ନିର୍ବାଚନରେ ମନଦୁର୍ଗ ଶିବାଜୀ ନଗରରୁ ପ୍ରାର୍ଥୀ ହୋଇଗଲେ। ସମାଜବାଦୀର ପାର୍ଟି ଅବୁ ଆଜମିଙ୍କ ତାଙ୍କୁ ବିପୁଳ ଭୋଟରେ ପରାସ୍ତ କରିଛନ୍ତି। ଅବୁ ଆଜମି 83,588 ଖଣ୍ଡ ଭୋଟ ପାଇଥିବା ବେଳେ ନବାବ ମଲ୍ଲିକ ମାତ୍ର 7583 ଭୋଟ ପାଇଛନ୍ତି। ନମ୍ବର 4, କୁନ୍ଦରିକା ଆସନରେ 11 ମୁସଲିମ ଆଶାୟୀଙ୍କ ମଧ୍ୟରେ ଆଗୁଆ ହିନ୍ଦୁ ପ୍ରାର୍ଥୀ। ୟୁପି ଉପନିର୍ବାଚନରେ ସମାକୁ ବଡ଼ ଝଟକା। ସପା ଗଡ଼ ଭାବେ ଜଣାଶୁଣା କୁନ୍ଦରିକ ଆସନ ଏଥର ହାତରୁ ଗଲା ଭଳି ଲାଗୁଛି। ମୁସଲିମ ବହୁଳ କୁନ୍ଦରକି ଆସନ ଏଥର ହିନ୍ଦୁ ଆଶାୟୀଙ୍କ ପାଖକୁ ଚାଲିଯାଇଛି। ବିଜେପି ରାମବୀର ଠାକୁରଙ୍କ 70,000ରୁ ଅଧିକ ଭୋଟର ଲିଡ୍ କରିଛନ୍ତି। ସପା ନେତା ହାଜି ମହମ୍ମଦ ରିଜୱାନ ଦିନ 1ଟା ସୁଦ୍ଧା ମାତ୍ର 10,000 ଭୋଟ ହାତେଇଛନ୍ତି। ବିଜେପିର ରାମବୀର ଠାକୁର ବିଜୟ ଏକପ୍ରକାର ନିଶ୍ଚିତ ହୋଇଛନ୍ତି। କୁନ୍ଦରିକ ଉପନିର୍ବାଚନରେ 11 ମୁସଲିମ ଆଶାୟୀଙ୍କ ମଧ୍ୟରେ ବିଜେପି ଜଣେ ମାତ୍ର ହିନ୍ଦୁ ଆଶାୟୀଙ୍କୁ ମଇଦାନକୁ ଓହ୍ଲାଇଛନ୍ତି। ସପା ପ୍ରାର୍ଥୀ ହାଜି ମହମ୍ମଦ ରାଜନୀତିରେ ଦୀର୍ଘ 40 ବର୍ଷ ଧରି ସକ୍ରିୟ ଅଛନ୍ତି। ଗତ 2002, 2012 ଓ 2017ରେ ଏହି ଆସନରୁ ବିଜୟ ହାସଲ କରିଛନ୍ତି। ନମ୍ବର 5, ପ୍ରିୟଙ୍କା ଗାନ୍ଧୀଙ୍କ କମାଲ, 3 ଲକ୍ଷରୁ ଅଧିକ ଭୋଟ ସହ ସବୁଠୁ ଆଗରେ। ନିର୍ବାଚନ ମଇଦାନରେ ପ୍ରିୟଙ୍କା ଗାନ୍ଧୀଙ୍କ କମାଲ। ପଦାର୍ପଣ ଇଲେକ୍ସନରେ ବିଜୟୀ ହୋଇଛନ୍ତି କଂଗ୍ରେସର ଏହି ବରିଷ୍ଠ ନେତ୍ରୀ। ୱାଇନାଡ ଲୋକସଭା କ୍ଷେତ୍ରରେ ପ୍ରିୟଙ୍କା ଗାନ୍ଧୀଙ୍କ ପ୍ରାୟ 3 ଲକ୍ଷ ଭୋଟରେ ଆଗରେ ରହିଛନ୍ତି। ଭୋଟ ଗଣତି ଜାରି ରହିଥିବା ବେଳେ ଏବେ ସୁଦ୍ଧା ତାଙ୍କୁ 4,61,564 ଖଣ୍ଡ ଭୋଟ ମିଳିଛି। କଂଗ୍ରେସ ବିପକ୍ଷରେ ଛିଡ଼ା ହୋଇଥିବା ସିପିଆଇ ପ୍ରାର୍ଥୀ ସତ୍ୟନ ମଙ୍କରୀଙ୍କୁ 1,56,686 ଭୋଟ ମିଳିଥିବା ବେଳେ ବିଜେପି ପ୍ରାର୍ଥୀ ନବ୍ୟା ହରିଦାସଙ୍କୁ 84,499 ଖଣ୍ଡ ଭୋଟ ମିଳିଛି। ୱାଇନାଡ ଲୋକସଭା ଆସନର ପୂର୍ବରୁ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଅଧୀନରେ ଥିଲେ। ସେ 2019 ଲୋକସଭା ନିର୍ବାଚନରେ ୱାଇନାଡରୁ ନିର୍ବାଚନ ହୋଇଥିଲେ। ଦ୍ୱିତୀୟ ଥର ପାଇଁ 2024ରେ ମଧ୍ୟ ଏହି ସିଟରୁ ସାଂସଦ ଭାବେ ବିଜୟ ଲାଭ କରିଥିଲେ। ନମ୍ବର 6, ହର୍ଷିତ ରାଣାଙ୍କୁ ଏମିତି ତାତ୍ସଲ୍ୟ କଲେ କଙ୍ଗାରୁ ଦଳର ଏ ଷ୍ଟାର ବୋଲର। ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ବର୍ଡର ଗାଭାସ୍କର ଟ୍ରଫି ପ୍ରଥମ ଟେଷ୍ଟ ପର୍ଥରେ ଖେଳାଯାଉଛି। ପର୍ଥ ପିଚ୍ ବି ବୋଲରଙ୍କୁ ସୁହାଉନି ଓ ବ୍ୟାଟରଙ୍କୁ ଚମକା ଦେଉଛି। ଇତିମଧ୍ୟରେ କଙ୍ଗାରୁ ଦଳର ଷ୍ଟାର ବୋଲର ମିଚେଲ ଷ୍ଟାର୍କ ହର୍ଷିତ ରାଣାଙ୍କୁ ତାତ୍ସଲ୍ୟ କରିଛନ୍ତି, ଯାହାର ଭିଡିଓ ସୋସିଆଲ ମିଡିଆରେ ଲଗାତାର ଭାବରେ ତୀବ୍ର ବେଗରେ ଭାଇରାଲ ହେବାରେ ଲାଗିଛି। ଭିଡିଓରେ ଦେଖାଯାଉଛି ଯେ, ବ୍ୟାଟିଂ କରୁଥିବା ସମୟରେ କଙ୍ଗାରୁ ଦଳର ଷ୍ଟାର ବୋଲର ତାଙ୍କୁ କେମିତି ତାତ୍ସଲ୍ୟ କରୁଛନ୍ତି। ହର୍ଷିତ ମିଚେଲଙ୍କୁ ବ୍ୟାଟିଂ ସମୟରେ ଏକ ଦ୍ରୁତ ବାଉନ୍ସର ମାରୁଛନ୍ତି। ବଲ୍ ଷ୍ଟାର୍କଙ୍କ ବ୍ୟାଟରେ ବାଜି ସ୍ପିନର ଆଡ଼କୁ ଯାଉଛି। ଏହାପରେ ଅଷ୍ଟ୍ରେଲିଆ ବୋଲର ତଥା ବ୍ୟାଟିଂ କରୁଥିବା ମିଚେଲ ହର୍ଷିତଙ୍କ ପାଖକୁ ଆସୁଛନ୍ତି। ନମ୍ବର 7, ଭିଡିଓ ଦେଖିଲେ ଆଖିରୁ ଲୁହ ରହିବନି। ଚୁଆ ମରିଯିବା ପରେ ଏମିତି କଲା ହାତୀ। ସୋସିଆଲ ମିଡିଆରେ ଅନେକ ସମୟରେ ଜୀବଜନ୍ତୁଙ୍କ ଭିନ୍ନ ଭିଡିଓ ଭାଇରାଲ ହୋଇଥାଏ। କିଛି ଭିଡିଓ ଆଶ୍ଚର୍ଯ୍ୟଚକିତ କରିବା ସହ ଦୁଃଖ ମଧ୍ୟ କରିଥାଏ। ନିକଟରେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏକ ଭିଡିଓ ବେଶ୍ ଭାବବିହ୍ୱଳ କରିବା ସହ ସଭିଙ୍କ ଧ୍ୟାନକୁ ଆକର୍ଷଣ କରୁଛି। ହାତୀ ଓ ଚୁଆ ହାତୀର ଭାଇରାଲ ହେଉଥିବା ଏହି ଭିଡିଓଟିକୁ ଦେଖି ଆପଣଙ୍କର ଆଖିରୁ ମଧ୍ୟ ଲୁହ ଆସିଯିବ। ଭିଡିଓରେ ଦେଖିବାକୁ ଚୁଆ ଛୁଆର ମୃତ୍ୟୁ ପରେ ଆତି ସହଜରେ ଏହାକୁ ଗ୍ରହଣ କରିପାରୁନାହିଁ। ଆତି ନିଜ ଛୁଆକୁ ମରଶରୀରକୁ ଘୋଷାଡ଼ି ଘୋଷାଡ଼ି ନେଉଛି। କିଛି ସମୟ ପରେ ଶୁଣ୍ଢରେ ମଧ୍ୟ ଉଠାଇ ନେଉଛି। କିଛି ଦିନ ହେବ ହାତୀଟି ନିଜ ମୃତ ଛୁଆ ସହ ରହିବା ସହ ମୃତଦେହକୁ ପାଖରେ ଛାଡ଼ୁନଥିବାର ସେଠାରେ ଉପସ୍ଥିତ ଥିବା ଲୋକେ କହିଛନ୍ତି। ନମ୍ବର 8, ଧାନ କିଣିବା ପ୍ରସଙ୍ଗ ନେଇ ଯୋଗାଣ ମନ୍ତ୍ରୀଙ୍କ କଡ଼ା ଚେତାବନୀ। ମୁଣ୍ଡ ବ୍ୟତୀତ ବାହାରେ ଧାନ କିଣିଲେ ହେବ କଡ଼ା ଆକ୍ସନ। ବିଭିନ୍ନ ସ୍ଥାନରେ ମିଲରମାନେ ସିଧାସଳଖ ଚାଷୀଙ୍କଠୁ କମ୍ ଦାମରେ ଧାନ କିଣି ମହଜୁଦ କରି ରଖିବା ପ୍ରସଙ୍ଗରେ କଡ଼ା ଆଭିମୁଖ୍ୟ ଜାରି କଲେ ଯୋଗାଣ ବିଭାଗ। ବିଭାଗୀୟ ମନ୍ତ୍ରୀ କୃଷ୍ଣ ପାତ୍ର ମିଲରମାନଙ୍କୁ ଚେତାବନୀ ଦେଇ କହିଛନ୍ତି, ସିଧାସଳଖ ମିଲରମାନେ କୃଷ୍ଣଚନ୍ଦ୍ରଙ୍କ ନିକଟରୁ ଧାନ କିଣିପାରିବେ ନାହିଁ। କେବଳ ସରକାରଙ୍କ ଦ୍ୱାରା ସ୍ଥିରୀକୃତ ମଣ୍ଡିରୁ ଧାର୍ଯ୍ୟ ଦରରେ ଧାନ କିଣିବେ। ସିଧାସଳଖ ମିଲରଙ୍କ ପାଖକୁ ଧାନ ଯିବ ନାହିଁ। ଯଦି ମିଲର ସିଧାସଳଖ ଧାନ କିଣିବେ, ସେ ମିଲରଙ୍କୁ ସିଲ୍ କରିଦିଆଯିବ। କଡ଼ା ଆକ୍ସନ ନିଆଯିବ। ସେ ମିଲରକୁ କଳା ତାଲିକାଭୁକ୍ତ କରାଯିବ। ସେ ଆଉ ବେପାର କରିପାରିବ ନାହିଁ। ନୂଆପଡ଼ାରେ ସେମିତି ଘଟଣା ସାମ୍ନାକୁ ଆସିଥିଲା। ମିଲ୍ ମାଲିକ ମଣ୍ଡିରୁ ଧାନ ନ କିଣି 500 କୁଇଣ୍ଟାଲ ଧାନ 1700 ଟଙ୍କାରେ କିଣି ମହଜୁଦ ରଖିଥିବା ତାକୁ ସିଲ୍ କରାଯାଇଛି। ନମ୍ବର 9, ଜିଓର ଶସ୍ତା 3 ରିଚାର୍ଜ ପ୍ଲାନ୍, ଦିନକୁ ମିଳିବ 2.5 GB data. Mukesh ଅମ୍ବାନୀଙ୍କ ରିଲାଏନ୍ସ ଜିଓର ଗ୍ରାହକଙ୍କ ପାଇଁ ଅନେକ ପ୍ରକାର ପ୍ଲାନ୍ କରିଛନ୍ତି। ଜିଓ ସହିତ ଆପଣଙ୍କର ସମସ୍ତ ପ୍ରକାର ରିଚାର୍ଜ ପ୍ଲାନ୍ ପାଇବେ। ଅଧିକ ଡାଟାଠୁ ନେଇ କମ୍ ଡାଟା ପର୍ଯ୍ୟନ୍ତ ସମସ୍ତ ପ୍ଲାନ୍ ରହିଛି। ଯଦି ଆପଣ ମଧ୍ୟ ଜଣେ ଜିଓ ବ୍ୟବହାରକାରୀ ଏବଂ ଅଧିକ ଡାଟା ସହିତ ଏକ ଭଲ ଜିଓ ପ୍ଲାନ୍ ଖୋଜୁଛନ୍ତି, ତାହେଲେ ଏହି ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଜିଓର 399 ଟଙ୍କିଆ ପ୍ଲାନ୍ ପ୍ରତିଦିନ 2.5 ଜିବି ଡାଟା। ସବୁଠାରୁ ଶସ୍ତା ପ୍ଲାନ୍ ହେଉଛି 399 ଟଙ୍କା ଅଟେ। 399 ଟଙ୍କିଆ ଜିଓର ଏହି ପ୍ଲାନ୍ ଆପଣଙ୍କୁ 28 ଦିନ ଭାଲିଡିଟି ମିଳିବ। 28 ଦିନ ପର୍ଯ୍ୟନ୍ତ ପ୍ରତିଦିନ 2.5 GB data, 100 SMS ମିଳିବ। ଏହା ସହ ଅନଲିମିଟେଡ୍ କଲ୍ ସୁବିଧା ମଧ୍ୟ ମିଳିବ। ଏହି ପ୍ଲାନ୍ ଜିଓ ସିନେମା, ଜିଓ ଟିଭି ଏବଂ ଜିଓ ବ୍ରାଉଜରରେ ମଧ୍ୟ ନେଇପାରିବେ। ନମ୍ବର 10, ମଦୁଆ ମାଷ୍ଟରଙ୍କୁ ଗିରଫ କରିବା ପାଇଁ ଆସିଥିଲେ ମଦୁଆ ପୋଲିସ, ଘେରିଗଲେ ଗାଁ ଲୋକେ, ଛାନିଆ ହୋଇ ପଳେଇଲେ ପୋଲିସ ବାବୁ। ବିହାର ନାଳନ୍ଦାରୁ ଏକ ଆଶ୍ଚର୍ଯ୍ୟ କଲା ଭଳି ଘଟଣା ସାମ୍ନାକୁ ଆସିଛି। ମଦ ପିଇ ପିଲାଙ୍କୁ ପାଠ ପଢ଼ାଇବାକୁ ଆସିଥିବା ଶିକ୍ଷକଙ୍କୁ ବାନ୍ଧିଲେ ପୋଲିସ। କିଛି ଦିନ ପୂର୍ବରୁ ଏକ ଘଟଣା। ସ୍କୁଲର ହେଡମାଷ୍ଟର ନଗେନ୍ଦ୍ର ପ୍ରସାଦ ଏବଂ ସେହି ସ୍କୁଲର ଆଉ ଜଣେ କଣ୍ଟ୍ରାକ୍ଚୁଆଲ ଶିକ୍ଷକ ସୁବୋଧ କୁମାର ପ୍ରତିଦିନ ମଦ ପିଇ ସ୍କୁଲକୁ ଆସୁଥିଲେ। ଗାଁ ଲୋକେ ଏହାର ପ୍ରତିବାଦ କରିବାକୁ ସେମାନେ ଖରାପ ଭାଷାରେ ସେମାନଙ୍କୁ ଗାଳି ମଧ୍ୟ କରୁଥିଲେ। ଚଳିତ ସପ୍ତାହରେ ଦୁଇ ଶିକ୍ଷକ ମଦ ପିଇ ସ୍କୁଲକୁ ଆସିଥିବା ବେଳେ ଗାଁ ଲୋକେ ପୋଲିସକୁ ଏହାର ଖବର ଦେଇଥିଲେ। ସଙ୍ଗେ ସଙ୍ଗେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁହିଁଙ୍କୁ ଗିରଫ କରିନେଇଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।